ନମସ୍କାର ଦର୍ଶକ ବନ୍ଧୁ, ପିଓର ଦେଶୀ ଚିକ୍ସ ହ୍ୟାଚେରୀକୁ ମୋ ଅଞ୍ଚଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ୱାନ୍ ମିନିଟ୍ ସଲ୍ୟୁସନର ଆଉ ଗୋଟିଏ ବିଷୟ ଉପରେ ଡିସ୍କସନ୍ କରିବା। ତ ଆଜିକାର ବିଷୟ ହେଲା ସାଲମୋନେଲା ଫୁଲର। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ବ୍ରୁଡିଂରେ, ଆପଣ ଯେତେବେଳେ ଚିକ୍ସ ବ୍ରୁଡିଂ କରୁଛନ୍ତି, ଆପଣ ଦେଖୁଥିବେ ବ୍ରୁଡିଂରେ ଆପଣଙ୍କର ବହୁତ ପ୍ରକାର ସମସ୍ୟା ଆସୁଛି। ସାଲମୋନେଲା ଫୁଲରମ ବୋଲି ଗୋଟେ ଭାଇରସ୍ ଅଛି, ସେ ସମସ୍ୟା ମଧ୍ୟ ଆସୁଥିବ। ଆପଣ ଜାଣିବେ କେମିତି ନା, ତାର ଲକ୍ଷଣ ହେଉଛି ଚିକ୍ସର ପଛପଟେ ହ୍ୱାଇଟ୍ ବିଟ୍। ଏକ ତ ହ୍ୱାଇଟ୍ ବିଟ୍ ସେମାନେ କରିବେ। ଦ୍ୱିତୀୟ କଥା ହେଲା ତାଙ୍କ ପଛପଟେ ମଧ୍ୟ ହ୍ୱାଇଟ୍ ବିଟ୍ ଲାଗିବ। ପାଣି ଅଠାଳିଆ ଗୋଟେ ବିଟ୍ ଝାଡ଼ା ଲାଗିଥିବ ରୁମରେ। ଆଉ ସେଟା କିଛି ସମୟ ଗଲା ପରେ ସେଟା ଶୁଖିଯାଏ, ଶୁଖିକି ବିଣ୍ଡା ଭଳିଆ ହେଇଯାଏ, ଯୋଉଥିପାଇଁ ସେମାନେ ଭଲସେ ଝାଡ଼ା କରିପାରନ୍ତିନି, ମୋଟିଲିଟି ହୁଏ। ତା ପାଇଁ ଆମେ ଔଷଧ କ'ଣ ଦେଇପାରିବା, ମେଡ଼ିସିନ କ'ଣ ଦେଇପାରିବା ନା, ତାକୁ ଆମେ ସେଫାଲିକ୍ସିନ ହଉ ନହେଲେ ଲିକ୍ସିନ ପାଉଡର ହଉ, ଏ ଦୁଇଟା ମଧ୍ୟ ଆମେ ତାଙ୍କୁ ଦେଇପାରିବା। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ନମସ୍କାର।